ଶୁଭ ସକାଳ ପିଲାମାନେ। ମୁଁ ତୁମମାନଙ୍କ ପାଇଁ ଆଜି ଏକ ନୂଆ କାହାଣୀ ନେଇ ଆସିଛି। ତ ଚାଲ ଏହି ମଜାଦାର କାହାଣୀଟିକୁ ମନ ଦେଇ ଶୁଣ। ଗୋଟିଏ ଦିନ ନିଜର ବଡ଼ ପଣିଆ ଗୁଣ ଦେଖାଇବାକୁ ଯାଇ ଭାଗ୍ୟ ଓ କର୍ମ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ସ୍ୱର୍ଗରେ ଦେବାଦେବୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏହି ସମସ୍ୟାର ସମାଧାନ କରିପାରିଲେ ନାହିଁ। ତ ସେମାନେ ମର୍ତ୍ତ୍ୟକୁ ଯାଇ ଲୋକମାନଙ୍କ ଠାରୁ ପଚାରି ବୁଝିବା ପାଇଁ ନିଷ୍ପତ୍ତି ନେଲେ। ମର୍ତ୍ତ୍ୟକୁ ଆସିଲା ପରେ ସେ ଦେଖିଲେ ଗଛର ଛାଇରେ ଗୋଟିଏ ଲୋକ କିଛି ପାଠ ପଢ଼ୁଥିଲା। ତ ସେମାନେ ତା ପାଖକୁ ଯାଇ ପଚାରିଲେ, ହେ ମଉସା, ତୁମେ ଭାଗ୍ୟ ନା କର୍ମ ଉପରେ କାହା ଉପରେ ବିଶ୍ୱାସ କର? ହସି ହସି ଲୋକଟି କହିଲା, ମୁଁ ତ କର୍ମ ଉପରେ ବିଶ୍ୱାସ କରୁଥିଲି, କିନ୍ତୁ ମୋ ଭାଗ୍ୟ ବହୁତ ବଡ଼ ବୋଲି ଜଣେ ପଣ୍ଡିତ ମୋ ଜନ୍ମକୁଣ୍ଡଳୀ ଦେଖି କହିଲେ। ତ ମୁଁ କର୍ମ କରିବା ତ୍ୟାଗ କରିଦେଲି ଏବଂ ଭାଗ୍ୟ କେବେ ଫିଟିବ ତା ଅପେକ୍ଷାରେ ଅଛି। ଏହି ଉତ୍ତରଟି ଭାଗ୍ୟକୁ ବହୁତ ଖୁସି ବା ଆନନ୍ଦ ଦେଇଥିଲା। ତ ସେମାନେ ତାପରେ ଆଗକୁ ଚାଲିଲେ। ତାପରେ ସେମାନେ ଦେଖିଲେ ଗୋଟିଏ ସ୍ଥାନରେ ଗୋଟିଏ ଘର ତିଆରି ହେଉଛି। ସେଠାରେ ଅନେକ ମଜୁରିଆ କାମ କରୁଥିଲେ। ସେ ଜଣେ ମଜୁରିଆ ପାଖକୁ ଯାଇ କର୍ମ ପଚାରିଲା, ଭାଇ, ତୁମେ କର୍ମ ଉପରେ ବିଶ୍ୱାସ କର ନା ଭାଗ୍ୟ ଉପରେ? ମଜୁରିଆ କହିଲା, ମୋ ଲାଗି କର୍ମ ହିଁ ମହାନ। ଭାଗ୍ୟ ଉପରେ ନିର୍ଭର କରି ରହିଲେ କିଛି ମିଳିବ ନାହିଁ, ଏଣୁ କର୍ମ ମୋ ପାଇଁ ଭାଗ୍ୟ। ଏହି କଥା ଶୁଣି କର୍ମ ବହୁତ ଖୁସି ହେଲା। ଏହାପରେ ସେମାନେ ଦୁଇ ଜଣ ମିଶି ଆଗକୁ ବଢ଼ିଲେ ଏବଂ ଆଗକୁ ଯାଇ ସେମାନେ ଗୋଟିଏ ସୁନା ଦୋକାନ ପାଖରେ ପହଞ୍ଚିଲେ। ଲୋକେ ସୁନା ଓ ରୂପା କିଣୁଥିଲେ। ସେଠଜୀ ତାଙ୍କ ଟଙ୍କା ବାକ୍ସ ପାଖରେ ବସିଥିଲେ। ସେମାନେ ସେଠଜୀ ପାଖକୁ ଯାଇ ଏହି ପ୍ରଶ୍ନ କଲେ। ସେଠଜୀ କହିଲେ, ମୋ ଲାଗି ଉଭୟ ସମାନ। ପିଲାଦିନେ ବାପା କହିଥିଲେ, କାମ କଲେ ଭାଗ୍ୟ ଆପେ ଆପେ ଆସେ। ବାପାଙ୍କର କଥା ମାନି କର୍ମ କରିବାରେ ଲାଗିଲି, ଯାହାଫଳରେ ଭାଗ୍ୟଶାଳୀ ହୋଇପାରିଛି। ଏହି କଥା ଶୁଣି ରାଗରେ ପାଚିଯାଇ ଭାଗ୍ୟ ଜଳୁଥିଲା। ସେ ସେଠଜୀଙ୍କ ଉଦାହରଣକୁ ମାନିବାକୁ ନାରାଜ ଥିଲା। କର୍ମ କହିଲା, ମଜୁରିଆ ଭାଷାରେ କର୍ମ ହିଁ ତାର ଭାଗ୍ୟ ଏବଂ ସେଠଜୀ ମଧ୍ୟ କର୍ମ କରି ଭାଗ୍ୟକୁ ପାଇଛନ୍ତି। କିନ୍ତୁ ପ୍ରଥମ ଲୋକଟି କର୍ମ ନ କରି ଭାଗ୍ୟ ପଛରେ ଦୌଡ଼ି ଦୌଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ବିଫଳତା ହିଁ ପାଇଛି, ତଥାପି ଭାଗ୍ୟ ମାନିବା ପାଇଁ ନାରାଜ। ପୁଣି ଭାଗ୍ୟ କର୍ମକୁ ଭଲ ଭାବରେ ବୁଝାଇଲା, ଶୁଣ, ଆମ ଭିତରେ କୌଣସି ବିଭେଦ ନାହିଁ, ମାତ୍ର ସତ୍ୟ ସର୍ବଦା ସତ୍ୟ। ଏହା ଧ୍ରୁବ ସତ୍ୟ ଯେ କର୍ମର ସାଥୀ ଭାଗ୍ୟ। ଏଥର ଭାଗ୍ୟ ନିଜର ଭୁଲ ବୁଝିପାରିଲା ଏବଂ କର୍ମକୁ କୁଣ୍ଢେଇ ପକାଇ ହସି ହସି ନାଚି ଉଠିଲା ଓ କହିଲା, କର୍ମର ସାଥୀ ଭାଗ୍ୟ, କର୍ମର ସାଥୀ ଭାଗ୍ୟ। ତ ପିଲାମାନେ, ଆଜିର ଗପଟି ତ ତୁମେମାନେ ଶୁଣିଲ, ଏଥିରୁ କ'ଣ ଶିଖିବାକୁ ପାଇଲ? ଏଥିରୁ ଆମେ ଶିଖିବାକୁ ପାଇଲେ ଜୀବନରେ ଆମ ନିଜର କର୍ମ ଯେ କରିବାକୁ ପଡ଼ିବ। ତେଣୁ କଥାରେ ଅଛି, କର୍ମ ହିଁ ଭଗବାନ, କଷ୍ଟ କଲେ କୃଷ୍ଣ ମିଳେ। ତ ଆମେ ଆମ କର୍ମକୁ କରିବା ଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା। ତ ପିଲାମାନେ, ଆଜିଠାରୁ ଆମେମାନେ ଶପଥ ନେବା ଏବଂ ନିଜ କର୍ମକୁ କେବେ ମଧ୍ୟ ଅବହେଳା କରିବା ନାହିଁ। ଏବଂ ଯେଉଁ ପିଲାମାନେ ଭାଗ୍ୟ ଉପରେ ବିଶ୍ୱାସ କରି କର୍ମ କରନ୍ତି ନାହିଁ, ସେମାନେ ଭବିଷ୍ୟତରେ ବହୁତ ଅସୁବିଧା ପାଆନ୍ତି। ଏବଂ ଯେଉଁ ପିଲାମାନେ କର୍ମ କରନ୍ତି, ସେମାନଙ୍କ ଭାଗ୍ୟ ଆପେ ଆପେ ତାଙ୍କ ନିକଟକୁ ଆସିଯାଏ। ତ ପିଲାମାନେ, ଆଜି ପାଇଁ ଏତିକ। ବର୍ତ୍ତମାନ ମୋତେ ବିଦାୟ ନିଅନ୍ତୁ। ମୁଁ ପୁଣି ଆସିବି କାଲି ତୁମମାନଙ୍କ ପାଇଁ ଏକ ନୂଆ କାହାଣୀ ନେଇ। ଯଦି ଏହି ଚ୍ୟାନେଲଟିକୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ କରିନିଅନ୍ତୁ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଏହିଭଳିଆ ନୀତିଶିକ୍ଷା ଗପ ଏବଂ କାହାଣୀ ନେଇ ଆସିବି। ତ ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।